ଅବଜରଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ୍ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରାଇଲୁ ଏବଂ ବିପୁଳ ଭୋଟ୍ରେ ବି ଜନତା ଦଳ ଜିତିବ। ବିପୁଳ ଭୋଟ୍, ବିପୁଳ 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟ୍ରେ ଆମେ ବିଜୟୀ ହେବୁ। ନାଇଁ, ଆପଣ ଯେଉଁ ସଂଖ୍ୟା ପଚାରିବାକୁ ଚାହୁଁଛନ୍ତି ଇଆଡ଼ୁ ସିଆଡ଼ୁ, ମୁଁ ଆପଣଙ୍କୁ ବିପୁଳ ଭୋଟ୍ରେ ଯାହା ଆପଣମାନେ କାଲି ଆଉ 24 ଘଣ୍ଟା ବଞ୍ଚିଲା, 24 ଘଣ୍ଟା ଭିତରେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ରଥ କିଭଳି ଭାବରେ ପଦମପୁରରେ ପହଞ୍ଚିଥିଲା। ଧାମନଗରର ପ୍ରଶ୍ନ ଉଠୁନି ଆଜ୍ଞା, ଧାମନଗରର ଏଠି ପ୍ରଶ୍ନ ଉଠୁନି। ଏଠି ପଦମପୁରର ପରିସ୍ଥିତି, ତା'ର ସ୍ଥିତି, ତା'ର ଭୌଗୋଳିକ ପରିସ୍ଥିତି, ଚାଷୀମାନଙ୍କର ସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍, ଏସବୁ ମାଇନା ରଖିଛି। ବିପୁଳ ଭୋଟ୍ରେ ଆମେ ବିଜୟ ହେବୁ। ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଛୁ ଆମେ ଏବଂ ଲୋକମାନେ ଆମକୁ ଆକ୍ସେପ୍ଟ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିରୋଧୀ ଦଳ ହସ୍ତୋତ୍ସାହ ହୋଇ ଯାହା କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କର ଗଣମାଧ୍ୟମରେ ସେଟା ବାଜିଛି। ତେଣୁ ତା ଉପରକୁ ମୁଁ ଯିବାକୁ ଚାହୁଁନାହିଁ। କିଛି ନାହିଁ, ଆମେ ଆମର ଯେଉଁ କାର୍ଯ୍ୟକ୍ରମ କରିଥିଲୁ ତା ଆମେ ଅବଗତ କରାଇଲୁ ଆଉ। ସ୍ପେସିଫିକ୍ ସେଇଟା ଆମର ଦଳ ଭିତରେ କଥା, ସ୍ପେସିଫିକ୍ କିଛି ନାହିଁ। ଆମେ ଆମର ଯାହା କାର୍ଯ୍ୟକ୍ରମ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲୁ। ବିଜୟ ସୁନିଶ୍ଚିତ ହେଲା ପରେ ଆମମାନେ ଅବଜର୍ଭର ମାନେ ଯାଇକି ପୁଣି ସେଇଠି ପହଞ୍ଚିବୁ ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେଇ ଆସିବୁ। ନିଶ୍ଚିତ ଭାବରେ ଭୋଟ୍ ପରସେଣ୍ଟେଜ୍ ବଢ଼ିଛି। ଆମ ଦଳର ହିରୋ, ଆମ ଦଳର ଆଇକନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ। 100% ଲିଡ୍ କରିବ, 100% ଲିଡ୍ କରିବ। 3ଟି ଯାକ ବ୍ଲକ ୱିଥ୍ NSC ସବୁ ଜାଗାରେ ଆମେ ଲିଡ୍ କରିବୁ। ନାଇଁ, ମୁଁ ନିଜେ ମୋ ସାଙ୍ଗରେ ଆପଣ କେବେ ଇଣ୍ଟରାକ୍ସନ୍ କରିନାହାନ୍ତି ଧାମନଗର ପିରିୟଡ୍ ଟାଇମ୍ରେ, ଆପଣ ମିଛ କହୁଛନ୍ତି। ତେଣୁ ଧାମନଗର ଇସ୍ୟୁ ଉପରେ ମୋତେ ପଚାରିବା ଆବଶ୍ୟକତା ନାହିଁ। ଆମେ 100% ଜିତିବୁ, ପଦମପୁରବାସୀ ଆମକୁ ଭୋଟ୍ ଦେବେ। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।